ଆଜି ଆମେ କୋରେଇ ନିର୍ବାଚନ ମଣ୍ଡଳୀର ଶଙ୍ଖଚିଲା ଗ୍ରାମର ଠାକୁରପାଟଣା ଗ୍ରାମରେ ଆମେ ପହଞ୍ଚିଛନ୍ତି, ଯାହାକି ସେମାନେ କହୁଛନ୍ତି ଯେ ଯେଉଁ ଚିଟଫଣ୍ଡ ସଂସ୍ଥାରେ ସେମାନେ ପଇସା ରଖିଥିଲେ ସେ ଚିଟଫଣ୍ଡ ସଂସ୍ଥା ତାଙ୍କୁ ଠକି ଗଣ୍ଡି ଚାଲିଯାଇଛି। ସରକାର ତାଙ୍କ କଥା ଶୁଣୁନାହାନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ସମସ୍ୟା ସବୁ ରହିଛି। ଆକ୍ଚୁଆଲି ଆପଣଙ୍କ ପରିଚୟ? ମୋ ନାଁ ଗୌରା ମଲ୍ଲିକ, ଠାକୁରପାଟଣା। ଆକ୍ଚୁଆଲି ଆପଣ ଯେଉଁ ଚିଟଫଣ୍ଡ ସଂସ୍ଥାରେ କହୁଛନ୍ତି ପଇସା ରଖିଛନ୍ତି, ତା ଆପଣ ପାଇପାରିଛନ୍ତି ନା ପାଇପାରିନାହାନ୍ତି? ନାଇଁ, ଜମା ମୁଁ ପାଇନି। ଆଉ ଆପଣଙ୍କ ଶିଖେଇ ବୁଝେଇକି ଗୋଟେ ଜମି ବିକିଥିଲି। ସେଠି ଶୁଣା ପାଇଲେ ଯେମିତି ସେ ଜମି ବିକିକି ଜମି ବିକିଥିଲି, ଯେଉଁଠୁ ଶୁଣା ପାଇଲେ ସେମାନେ ମୋତେ ଶିଖେଇ ବୁଝେଇକି ରଖିଦେଲେ। ଏ ରଖିଲା ପରେ ଏତେ ବର୍ଷ ପରେ ଡବଲ୍ ହେବ, ତା ପଛରେ କ'ଣ ମନକୁ ଆସିଲା ରଖିଦେନି। ଯଦି ରଖିନି, ଦେଖିଲା ବେଳକୁ ତା 3-4 ମାସ ପରେ କମ୍ପାନୀ ବନ୍ଦ ହେଇଗଲା। କମ୍ପାନୀ ବନ୍ଦ ହେଲା ପରେ ଆଉ ପଇସା ପତ୍ର କିଛି କୌଣସି କିଛି ବୁଝୁନାହାନ୍ତି କି କୌଣସି କଥା ଆଜି ପର୍ଯ୍ୟନ୍ତ ମୁଁ ପାଇନି। ଆକ୍ଚୁଆଲି ଆପଣଙ୍କୁ କିଏ ବାଧ୍ୟ କରିଛି ନା ଜୋର ଜବରଦସ୍ତ କରିଛି ନା ଏମିତି ଆପଣ ରଖିଲେ? ନା, ସେ ଯେମିତି ଶୁଣା ପାଇଲେ, ସେ ଯେଉଁ ଯେଉଁମାନେ ସବୁ ଅଛନ୍ତି ତାଙ୍କର କାମ କରୁଛନ୍ତି ସେଠି, ସେ ଶୁଣା ପାଇଲେ ଯେମିତି ଇଏ ଜମି ବିକିଛି, ଭଲ ମନ୍ଦ କରିଛି, ଆଉ ଇଏ ରଖିବ କି କ'ଣ କରିବ ଦେଖ, ପଚାରିକି ତ ମୋତେ ଜବରଦସ୍ତି କହିଲେ ରଖ, ଆଉ ଏମିତି ହେବ, ଏତେ ବର୍ଷ ଡବଲ ତୁମର ହେଇଯିବ, ତୁମ ଭବିଷ୍ୟତ ଭଲ ହେବ। ଆକ୍ଚୁଆଲି ଆପଣ ଏଇ ଯେଉଁ ମହାମାରୀ କରୋନା ସମୟରେ ଆପଣ କେମିତି ଜୀବନ କାଟୁଛନ୍ତି? କ'ଣ କରିବି, ସେମିତି ଦୁଃଖ କରିକି, ମୁଣ୍ଡ ଦୁଃଖ ନାଗିକି ସେମିତି ଆପଣ ଛୁଆକୁ ପୋଷୁଛି, ଆଉ କ'ଣ କରିବି? ଆକ୍ଚୁଆଲି ଯେଉଁ ଜମି ବିକ୍ରି କରିଲେ ଆପଣ, ସେଇ ଜମି କେତେ ଟଙ୍କା ସେଇ ସଂସ୍ଥାରେ ରଖିଥିଲେ? 7 ଲକ୍ଷ ଟଙ୍କା। କେଉଁ କେଉଁ କମ୍ପାନୀରେ ଆପଣ ରଖିଥିଲେ? ଜ୍ୟୋତିରେ ହେଉଛି 1,75,000, ଆଉ ଯାହା ହେଲା ଆଉ 5,000, 5 ଲକ୍ଷ ଗ୍ରୀନରେ ଅଛି। ଆଚ୍ଛା, ଯେଉଁମାନେ ଯେଉଁ ଏଜେଣ୍ଟ ମାନେ ସବୁ ନେଇଥିଲେ ସେମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ସେ କହୁଛନ୍ତି ଯେ ଆଉ ସେ କମ୍ପାନୀ କେସ୍ ନାଗିଛି, ଆମେ କେଉଁଠୁ ଆଣିକି ଦେମୁ, ଆମେ ତ ନେଇକି ଡିପୋଜିଟ୍ କରିଛୁ, ଆଉ ଆମେ କେଉଁଠୁ ଆଣିକି ଦେମୁ, ଆମେ ମୋତେ କହୁଛ? ସରକାର ଯେଉଁ କହିଥିଲେ ଯେ ଯେଉଁ ସଂସ୍ଥାମାନଙ୍କରେ ଯେଉଁ ଚିଟଫଣ୍ଡ ସଂସ୍ଥା ବନ୍ଦ ହେଇଯାଇଛି ଲୋକମାନଙ୍କୁ ପଇସା ଦିଆ କରେଇବେ, ସେଥିରେ ଆପଣ ପାଇଛନ୍ତି ନା ପାଇନାହାନ୍ତି? ନାଇଁ, ପାଇନି କିଛି। ମୁଁ କିଛି ଶୁଣୁନାହିଁ କି କିଛି ଇଏ କରୁନାହିଁ। ଆପଣଙ୍କ ପାଖରେ କ'ଣ ପ୍ରମାଣପତ୍ର ଅଛି ଯାହାକି ଆପଣ ରଖିଛନ୍ତି ବୋଲି? ଆମର ଡକୁମେଣ୍ଟ ଅଛି। ଆସନ୍ତୁ ଆମେ ଏଇ ଯେଉଁ ଡକୁମେଣ୍ଟ ତାଙ୍କ ପାଖରେ ଅଛି ଆମେ ଦେଖିବା କ'ଣ କ'ଣ ଡକୁମେଣ୍ଟ ତାଙ୍କ ପାଖରେ ଅଛି। ଜ୍ୟୋତି ଗୋଟେ, ଜ୍ୟୋତି ଗୋଟେ ଧନ। ପାରୁଥିବେ ଯାହାକି ଯେଉଁ ଚିଟଫଣ୍ଡ ସଂସ୍ଥା କିଛି କିଛି ଗରିବ ଲୋକମାନଙ୍କୁ ଜୀବନ ପୁରା ମାଟିରେ ମିଶାଇ ଦେବା ଅବସ୍ଥାରେ ରଖିଛି। ସେ ଯାହାକି ଜମି ବିକ୍ରି କରି ସଂସ୍ଥାରେ ବିଶ୍ୱାସ ଭରସା କରି ଯେଉଁ ପଇସା ରଖିଥିଲେ, ଆଜି ଦେଖନ୍ତୁ କୌଣସି ଅବସ୍ଥାରେ କେମିତି ଭଙ୍ଗା ଘରେ ସେ ପଡ଼ି ରହିଛନ୍ତି। ସରକାର ତାଙ୍କ କଥା କାହିଁ ବୁଝୁନାହିଁ। ତେଣୁ ସରକାରଙ୍କୁ ଆପଣ କ'ଣ କହିବେ? ମୁଁ ଆପଣ ସରକାର କହୁଛି ଯେ ମୋ ଯେତିକି ପଇସା ଯାଇଛି ଆପଣ ଖାଲି ଗୁହାରି କରୁଛି, ମୋ ଛୁଆ ପିଲା କିନ୍ତୁ ପଢ଼ିବା ପଢ଼ି କରିବେ ଆଉ ସେମିତି ଏମିତି ରହିବେ ବ୍ୟବସାୟରୁ। ମୁଁ ସବୁ ସାରି ଦେଇଛି, ମୋର ଯେତିକି ସେଇ ସେତିକ ଜମି, ଆଉ ମୋର କିଛି ନାହିଁ। ଆଉ ଏ ଜମି ଛୁଆକୁ ପଢ଼େଇ ପାରିଲିନି କି କିଛି କଲେ, ଦୁଃଖ କରିକି ଚଳୁଛି। ଆଉ ଆପଣଙ୍କୁ ଗୁହାରି କରୁଛି ମୋ ପଇସା ଦୁଇଟି କେମିତି ଫେରି ପାଇବି।